Mother, today I am reading your prayers and meditations, January 29, 1914, dated 29th January 2026, Thursday, at the Ashram Nursing Home. In Odia I am reading. January 29, 1914. हे प्रेमर प्रभु समस्तଙ୍କ ଭିତରେ ତୁମେ ରହିଛ, ତେଣୁ ସମସ୍ତ ମନୁଷ୍ୟ ଏପରିକି ଅତି ନିଷ୍ଠୁର ବି ଦୟାର୍ଦ୍ର ହୋଇପାରେ, ଅତି ହୀନ ବି ନ୍ୟାୟ ଓ ସମ୍ମାନକୁ ମର୍ଯ୍ୟାଦା ଦିଏ, ଯଦିଓ ଅନିଚ୍ଛା ସତ୍ତ୍ୱେ। ଆମେ ଯାହା କିଛି କରୁ, ଆମେ ଯାହା କିଛି ହେଉ, ସବୁକୁ ତୁମେ ସକଳ ବିଧିବିଚାର ଓ ସକଳ ସଂସ୍କାରର ଊର୍ଦ୍ଧ୍ୱରୁ ଏକ ଅପରୂପ ଦିବ୍ୟ ଅମଳ ଆଲୋକରେ ଉଦ୍ଭାସିତ କରି ଧର। ତୁମେ ଆମମାନଙ୍କୁ ଦେଖାଇ ଦିଅ, ଆମେ ବାସ୍ତବରେ ଯାହା କରୁ ଓ ଇଚ୍ଛା କଲେ ଯାହା ହୋଇପାରୁ, ଏ ଦୁଇଟି ମଧ୍ୟରେ କ'ଣ ପାର୍ଥକ୍ୟ? ସମସ୍ତ ଅମଙ୍ଗଳ, ଅନ୍ଧକାର ଓ ଶୁଭ ଇଚ୍ଛା ବିରୁଦ୍ଧରେ ଛିଡ଼ା ହୋଇଛି ତୁମର ଅନତିକ୍ରମଣୀୟ ସୀମା। ସକଳ ହୃଦୟରେ ତୁମେ ହେଉଛ ଭବିଷ୍ୟତ ଓ ସମ୍ଭାବ୍ୟ ସିଦ୍ଧି ସକଳର ଜ୍ୱଳନ୍ତ ଆଶା। ମୋ ହୃଦୟର ବ୍ୟାକୁଳ ପୂଜା ତୁମକୁ ଅର୍ପିତ। ତୁମେ ଆମ ବୁଦ୍ଧିର ଅଧିଗମ୍ୟ ଅବଲମ୍ବନ। ତୁମକୁ ଧରି ଆମେ ଆଗେଇ ଯାଉଁ ଧାରଣାତୀତ, କଳ୍ପନାତୀତ ମହାନ ଐଶ୍ୱର୍ଯ୍ୟ ଆଡ଼କୁ, ଯାହା କ୍ରମଶଃ ଆମ ନିକଟରେ